ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ବିଚାରକ ମଣ୍ଡଳୀ, ବରେଣ୍ୟ ଅତିଥିବୃନ୍ଦ ଏବଂ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋର ଉପସ୍ଥାପନା ବିତର୍କ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅବିଭକ୍ତ ବାଲେଶ୍ୱରର ଭୂମିକାକୁ ନେଇ। ଆଶା କରେ ମନକୁ ନିଶ୍ଚୟ ଛୁଇଁବ। 18 ଫେବୃଆରୀ 1858 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଗୃହୀତ ହେଲା। ଏହି ଆଇନ ବଳରେ ଭାରତ ଶାସନ କ୍ଷମତା ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ ବ୍ରିଟିଶ ପାଖକୁ ଚାଲିଯାଇଥିଲା। ସେତେବେଳେ ଓଡ଼ିଶାର ଦକ୍ଷିଣାଞ୍ଚଳ, ଗଞ୍ଜାମ ଓ କୋରାପୁଟ ମାଡ୍ରାସ ପ୍ରଦେଶରେ ଥିଲା। ପୁରୀ, କଟକ, ବାଲେଶ୍ୱର ପ୍ରଭୃତି ଅଞ୍ଚଳ ବଙ୍ଗଳା ପ୍ରଦେଶରେ ଥିଲା ଏବଂ ମଧ୍ୟମ ଓ ପଶ୍ଚିମ ଓଡ଼ିଶା ସେଣ୍ଟ୍ରାଲ ପ୍ରୋଭିନ୍ସ ବା କେନ୍ଦ୍ର ପ୍ରଦେଶରେ ଅଧୀନରେ ରଖାଯାଇଥିଲା। ଓଡ଼ିଆ ଲୋକମାନେ ତାଙ୍କର ହାରିଗୁହାରି ଶୁଣାଇବାକୁ ମାଡ୍ରାସ, କଲିକତା କିମ୍ବା ନାଗପୁର ଯାଇ କହିବା ସମ୍ଭବ ହେଉନଥିଲା। ତେଣୁ ସେମାନେ ଅବହେଳିତ ହେଉଥିଲେ। ଭାଗ ଭାଗ ହୋଇଥିବାରୁ ସବୁ ପ୍ରଦେଶ ଗୁଡ଼ିକରେ ଓଡ଼ିଆମାନେ ସଂଖ୍ୟାଲଘୁ ଭାବରେ ରହିଥିଲେ। ସେମାନଙ୍କର ଦୁଃଖ ସୁଖ ପ୍ରତି କୌଣସି ପ୍ରାଦେଶିକ ସରକାରଙ୍କର ଦୃଷ୍ଟି ଦେଉନଥିଲେ। ବଙ୍ଗଳା, ତେଲୁଗୁ ଓ ହିନ୍ଦୀ ଭାଷା ଚାପରେ ଓଡ଼ିଆ ତାର ସତ୍ତା ହରାଇବାକୁ ବସିଥିଲା। 1866ରେ ନଅଙ୍କ ଦୁର୍ଭିକ୍ଷ ସମୟରେ ବହୁ ଧନଜୀବନ ହାନି ଘଟିଥିଲା। ପ୍ରାୟ ଓଡ଼ିଶାର ଏକ ତୃତୀୟାଂଶ ଓଡ଼ିଆ ଖାଇବାକୁ ନ ପାଇ ମୃତ୍ୟୁମୁଖରେ ପଡ଼ିଥିଲେ। ପ୍ରାଦେଶିକ ସରକାରମାନେ ଦୁର୍ଗତ ଓଡ଼ିଆମାନଙ୍କୁ ଠିକ୍ ଭାବେ ସହାୟତା ମଧ୍ୟ କରିପାରି ନଥିଲେ। ଏହି ଘଟଣା ବ୍ରିଟିଶ ସରକାରଙ୍କୁ ଓଡ଼ିଆମାନଙ୍କ ପ୍ରତି ସମ୍ବେଦନଶୀଳ କରିବାକୁ ବାଧ୍ୟ କରିଥିଲା। ଠିକ୍ ଏହି ସମୟରେ ବାଲେଶ୍ୱରର ରାଜା ଶ୍ୟାମାନନ୍ଦ ଦେଓ ବାହାଦୁର ସହିତ ବିଚିତ୍ରାନନ୍ଦ ଦାସ ବ୍ରିଟିଶ ସରକାରଙ୍କୁ ଏକ ସ୍ମାରକପତ୍ର ଦେଇ ଓଡ଼ିଆଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ଦାବି କଲେ। ଏହାକୁ ଲକ୍ଷ୍ୟ କରି କଟକ, ସମ୍ବଲପୁର ଆଦି ଅଞ୍ଚଳବାସୀ ସରକାରଙ୍କୁ ସେହି ଏକା ଗୁହାରି ଜଣାଇଲେ। ତେଣୁ ବ୍ରିଟିଶ ଶାସକ ଲର୍ଡ କର୍ଜନ ଉତ୍କଳ ସଭାର ନେତା ମଧୁସୂଦନ ଦାସଙ୍କୁ ଡକାଇଥିଲେ। 1902 ମସିହାରେ ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେ ବାହାଦୁର ମଧ୍ୟ ବ୍ରିଟିଶ ସରକାରଙ୍କୁ ଏକ ସ୍ମାରକପତ୍ର ଦେଇ ଓଡ଼ିଆଙ୍କ ପାଇଁ ଏକ ନୂତନ ପ୍ରଦେଶ ଗଠନ କରିବାକୁ ଦାବି କରିଥିଲେ। ବାଲେଶ୍ୱର ଫକୀରମୋହନ ସେନାପତି ଓଡ଼ିଆ ଭାଷାକୁ କ୍ରିୟାଶୀଳ କରିବା ପାଇଁ ସମ୍ବାଦ ବାହିକା ନାମକ ଏକ ଛପାକଳ ପ୍ରତିଷ୍ଠା କରିଥିଲେ। ଭାଷାକୁ ସମୃଦ୍ଧ କରିବା ପାଇଁ ଗଳ୍ପ, ଗୀତ, ଉପନ୍ୟାସ ଇତ୍ୟାଦି ଲେଖିଥିଲେ। ଉତ୍କଳ ପ୍ରଦେଶ ଗଠନରେ ଫକୀରମୋହନଙ୍କର ଯୋଗଦାନ ଥିଲା ଗୁରୁତ୍ୱପୂର୍ଣ୍ଣ। 1917 ମସିହାରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀ ଅଧିବେଶନରେ ସେ ସଭାପତିତ୍ୱ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ସମ୍ବାଦ ବାହିକା ପ୍ରକାଶ ପାଇଁ ଏକ ଗୌରବମୟ ଅଧ୍ୟାୟକୁ ଆବାହନ କରିଥିଲା। ତତ୍କାଳୀନ ଓଡ଼ିଆ ଜାତିର ନାନା ସମସ୍ୟା ଓ ସାହିତ୍ୟ ଆଦି ଉକ୍ତ ସମ୍ବାଦପତ୍ରରେ ସ୍ଥାନ ପାଉଥିଲା। ସେ ସମୟରେ ବାଲେଶ୍ୱରର ଅନ୍ୟତମ ପୁରୋଧାମାନେ ହେଲେ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଜଗବନ୍ଧୁ ସିଂହ ଇତ୍ୟାଦି ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଭୂମିକା ନିର୍ବାହ କରିଥିଲେ। ମହିୟସୀ ମହିଳାମାନେ ମଧ୍ୟ ଆଜି ଆମର ପୂଜନୀୟା। ରମାଦେବୀ, ସରଳା ଦେବୀ ଇତ୍ୟାଦି ସ୍ୱାଧୀନତା ସଂଗ୍ରାମ, ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀର ସଭାପତି ଫକୀରମୋହନ ଏବଂ ମଧୁସୂଦନ ଦାସ ଇତ୍ୟାଦି ଓଡ଼ିଆ ଭାଷା ପ୍ରଚଳିତ ଅଞ୍ଚଳଗୁଡ଼ିକ ଏକତ୍ର କରାଇବା ପାଇଁ ବ୍ରିଟିଶ ସରକାରଙ୍କୁ ଦାବିପତ୍ର ଜଣାଇଥିଲେ। ଏହାର ପ୍ରଭାବ ଏତେ ମାତ୍ରାରେ ପଡ଼ିଥିଲା ଯେ ଗଭର୍ଣ୍ଣର ଜେନେରାଲ ହାର୍ଡିଂ, ଲେଜିସ୍ଲେଟିଭ କାଉନସିଲର ଆଡଭୋକେଟ ବିଶ୍ୱନାଥ କର ଏକତ୍ରିତ ସ୍ୱର ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ସହଯୋଗ କଲା। ଶେଷରେ Philip dot committee, Simon commission, ଓଡୋନେଲ commission ଇତ୍ୟାଦି ଦ୍ୱାରା ତର୍ଜମା କରାଯାଇ ଶେଷରେ ମାର୍ଚ୍ଚ 3, 1936ରେ କିଙ୍ଗ ଜର୍ଜ ଫାଇଭ ଓଡ଼ିଶା ପ୍ରଦେଶ ଗଠନରେ ସଭାପତି ସହମତି ଦେଇଥିଲେ ଏବଂ ସାର୍ ଜନ୍ ହବାକଙ୍କୁ ପ୍ରଥମ ଗଭର୍ଣ୍ଣର କରିଥିଲେ। ବାସ୍ତବରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସଂଘର୍ଷମୟ। ଅନେକ ଓଡ଼ିଆ ନେତା ଏବଂ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ସ୍ୱପ୍ନ ବାସ୍ତବରେ ଏପ୍ରିଲ ମାସ 1936 ମସିହାରେ ସତ ହେଲା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ ଏହିଭଳି ଛଅଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ତେଣୁ ଏପ୍ରିଲ 1କୁ ଓଡ଼ିଶା ଦିବସ ବା ଉତ୍କଳ ଦିବସ ରୂପେ ପାଳନ କରୁଛୁ। ମୁଁ ଏତିକି କହି ମୋର ବିତର୍କକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।